ଏକ ବର୍ଣ୍ଣାଢ୍ୟମୟ ପରିବେଶରେ ବହୁ ପ୍ରତୀକ୍ଷାର ଅବସାନ ଘଟାଇ ଆରମ୍ଭ ହୋଇଯାଇଛି ଆସିକା ମହୋତ୍ସବ। ଏହି ମହୋତ୍ସବ ଚେୟାରମ୍ୟାନ୍ ତଥା ଆସିକା ବିଧାୟିକା ଶ୍ରୀମତୀ ମଞ୍ଜୁଳା ସ୍ୱାଇଁଙ୍କ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମକୁ ବିଧାୟିକା ନିଜ କରକମଳରେ ଉଦ୍ଘାଟନ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଆସିକା ସାଂସଦ ଶ୍ରୀମତୀ ପ୍ରମିଳା ବିଷୋୟୀ, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, କଲିକଟ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପୂର୍ଣ୍ଣଚନ୍ଦ୍ର ସେଠୀ, ଆସିକା ବ୍ଲକ ଚେୟାରମ୍ୟାନ୍ ଶ୍ରୀ ହରେକୃଷ୍ଣ ମଲ୍ଲିକ, କବିସୂର୍ଯ୍ୟନଗର ଚେୟାରମ୍ୟାନ୍ ଆସିକା ତହସିଲଦାର ଆଶୁତୋଷ ଗୌରବକର, ଏସ୍ଡିପିଓ ଶ୍ରୀ ସୂର୍ଯ୍ୟମଣି ପ୍ରଧାନ, ଆଇଆଇସି ଶ୍ରୀ ପ୍ରଶାନ୍ତ କୁମାର ସାହୁ, ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ପଣ୍ଡା ସମେତ ବହୁ ସମାଜସେବୀ ଓ ବିଶିଷ୍ଟ ବ୍ୟକ୍ତିଙ୍କ ଉପସ୍ଥିତିରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଭିନ୍ନ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ଏବଂ ଜିଲ୍ଲା ପରିଷଦମାନଙ୍କୁ ଉପଢୌକନ ଓ ପୁଷ୍ପଗୁଚ୍ଛ ସହ ସମ୍ବର୍ଦ୍ଧିତ କରାଯାଇଥିଲା। ଆସିକା ଅଞ୍ଚଳର ପ୍ରଚ୍ଛଦ ପଟରେ ଲୁଚି ରହିଥିବା ଆଞ୍ଚଳିକ କଳା, ସଂସ୍କୃତି, ସାହିତ୍ୟ ଓ ଉତ୍କର୍ଷତାର ଜ୍ୱଳନ୍ତ ନିଦର୍ଶନ ଦେଖିବାକୁ ମିଳିଛି। ହଜାର ହଜାର ଦର୍ଶକଙ୍କ ଭିଡ଼ ସହିତ ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପକ୍ଷରୁ ଷ୍ଟଲ୍ ପଡ଼ିଥିବା ପରିଲକ୍ଷିତ ହୋଇଛି। ଭରପୁର ଆଲୋକର ବର୍ଣ୍ଣାଳୀମୟ ପରିବେଶ ଅନୁଷ୍ଠିତ ହୋଇ ଏହି ମହୋତ୍ସବ ମନୋରଞ୍ଜନର ଏକ ସୁନ୍ଦର ବାତାବରଣ ସୃଷ୍ଟି କରିପାରିଛି। ଗୁରୁ ପ୍ରଦୀପ କୁମାର ରଥଙ୍କ ଓଡ଼ିଶୀ ନୃତ୍ୟ ଟିମ୍ ସର୍ବପ୍ରଥମେ ମଞ୍ଚରେ ପରିବେଷଣ କରିଥିଲା ସୁନ୍ଦର ନୃତ୍ୟ ପରିବେଷଣ। ପରେ ପରେ ଅଞ୍ଚଳର ବିଭିନ୍ନ ଲୋକକଳା ଓ ପରମ୍ପରାର ଝଲକ ଦେଖିବାକୁ ମିଳିଥିଲା। ପରିଶେଷରେ ଓଡ଼ିଶାର ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ତଥା ମେଲୋଡି କିଙ୍ଗ ଅଭିଜିତ ମଜୁମଦାର ନିଜର ନିଆରା ଅନ୍ଦାଜରେ ଉପସ୍ଥିତ ସମସ୍ତ ଦର୍ଶକଙ୍କୁ ନଚାଇଥିଲେ। ସକାଳର ପହେଲି ଗାଡ଼ିରେ ବାଳିକା ବଧୁ, ନୀଳନୟନା ପରି ରୋମାଣ୍ଟିକ୍ ଗୀତରୁ ଆରମ୍ଭ କରି କଞ୍ଚା ହଳଦୀ, ରିବିନ୍ ଫିତା ଭଳି ବହୁ ଧୁମ୍ଧାଡ଼କା ଗୀତର ତାଳେ ତାଳେ ଦର୍ଶକ ବିଭୋର ହୋଇଯାଇଥିଲେ। ତତ୍ସହିତ ବରିଷ୍ଠ ସଙ୍ଗୀତଜ୍ଞ ତାନସେନ ସିଂ ସୁନ୍ଦର ସଙ୍ଗୀତ ପରିବେଷଣ କରିଥିଲେ। ସବୁଠାରୁ ନିଆରା ଥିଲା ଛୋଟ ଛୋଟ ଖେଳନାଠାରୁ ଆରମ୍ଭ କରି ବିଭିନ୍ନ ଘରୋଇ ଉପକରଣ ଏବଂ ଆବାସପତ୍ର ଆଦିର ପସରା ନିଆରା ଆକର୍ଷଣ। ଗଞ୍ଜାମ ଜିଲ୍ଲା ଆସିକାରୁ ସନାତନ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।